ଆମର ଏବେ ମୁରୁଜ ପକା ଚାଲିଛି। ଜହ୍ନି ଅଞ୍ଜଳି ଟେକା ହବ। ମୁରୁଜ ପକେଇଲା ବେଳକୁ ପୋଷ୍ଟ ଟାଇମ୍ ଥାଏ। ଓହୋ ତମେ ବୁଝିପାରିବନି। ମେହେନ୍ଦି ଆଜ୍ଞା ତ ନାହିଁ। ଆଇ ହାତ ନାଇଁ। ଗଉଡେ ଦେଖା ତ ମୁହଁଟା। ଖାଲି ଏଇ ଯୋଉ କ୍ଷୀରଟା ଯୋଉଠି ଯାଇଛି ମଝିରେ ଫୁଲର ଆଇଲୁନି ପୂଜା ହେରା ପାଇଁ କନାଇ ଥୁଆଇଛି। ଆମେ ହେଲୁ ହେଲ୍ପର ସବୁ। ଆମେ ମେନ୍ ରୋଷେଇଆ। ରୋଷେଇଆ ଗରମ ହଉଛି। କଣ ଚିତ୍ର କରୁଛ କି ନା ହାତରେ ନା କିଣା? କିଣା ପୂଜାରେ ହିଁ ତା କାମ ତ ବୋଲି ସେ କରିଥିବେ କଣ। ଟିକେ ରକ୍ତ ଛୁଆରା ଅଛନ୍ତି। ତାପରେ ଖଇ ଆଞ୍ଜୁଳି ଟେକି କଥା ଆଉ ଜଣ ଜଣିକି ଆସିଥିବ ଆଉ। ନାଇଁ ସେ ବା ଅନେଇଛି ଆରଟା। ଡାଳିମ୍ବ ଖାଇଲେ ଜହ୍ନି କଷି ପିଜୁଳି କାନ୍ଦିଆ କରି ଖାଇବେ। ଉପରକୁ କହିଲୁ ତୁ ଏଠି କଣ ଗୋଟେ ଖାଇକି ମୋ ଗୋଡ଼ ଆଡ଼େ ଫିଙ୍ଗିଲାଣି। ଡାଳିମ୍ବ ମେନ୍ କଥା ହଉଛି ଦିଦି ତମେ କଣ କହିଲ ଲାଇଟ୍ ହିଁ ଦେଇନଥିଲ। ଲାଇଟ୍ ପୁରା କମ୍ ଦେଇଥିଲେ ସେଥିପାଇଁ ବ୍ଲାକ୍ ଦିଲେ ପୁରା ବଢ଼ିଆ ଆସୁଛି। ପାଖେ ମାରିଲା
ତମକୁ ଥଣ୍ଡା ହେଇଯାଇଛି ନା? ଲାଷ୍ଟ ନା ମ କୁଲର ପକେଇ ମୁଁ ଖେଳିବି ଏଟାରେ। ଆରେ ଏଇ ଭୋଗରାଗ କିଏ ଖାଇଦବନି? ଏଟା କଦଳୀ ନଡ଼ିଆ ସବୁ ଫିଙ୍ଗା। ହଁ ଏଥିରେ ହବନି ଜାଗା। ଗୋଟେ ବଡ଼ ପଲିଥିନରେ ଆଣେ।